ଯାଉଛେ ହରି ଭାଇ ନାଚିବେ ତ ଲେଟ୍ସ ଏଞ୍ଜୟ ନିଶ୍ୱାସ ତୁମେ ନା ମୋର ଚାଲେ ନା ବିଶ୍ୱାସ ତୁମେ ନା କିଛି ହୁଏ ନା କିଛି ସମସ୍ତଙ୍କୁ ହାପି ରଜ ୟାଠୁ ଖୁସିର ରଜ ବୋଧେ ମୋ ପାଇଁ ଆଉ କିଛି ହବନି ଯେତେବେଳେ ମୁଁ ସୁପର ପାୱାର ଥିବା ସୁପର ହ୍ୟୁମାନ ମାନଙ୍କ ସାଙ୍ଗରେ ଆଜି ଅଛି ସେଇ ରିଅଲ ହିରୋ ମାନଙ୍କ ସାଙ୍ଗରେ ଅଛି ଯେଉଁମାନେ କି ନର୍ମାଲ ହ୍ୟୁମାନ ବିଙ୍ଗଠୁ ବହୁତ ଆଗରେ ଆମେ ଯଦି ଚେଷ୍ଟା କରିବା ସେମାନଙ୍କ ପାଖରେ କେବେ ବି ପହଞ୍ଚି ପାରିବାନି ତାଙ୍କର ଯେଉଁ ସାହସ ତାଙ୍କର ଯେଉଁ ଦୃଢ଼ତା ତାର ଗୋଟେ 1% ବି ଆମ ପାଖେ ଭଗବାନ ଦେଇନାହାନ୍ତି ସେତିକି ଶକ୍ତି ତ ସେମିତି ଶକ୍ତିମାନ ମାନଙ୍କ ପାଖରେ ପହଞ୍ଚିକି ଆଜି ମୁଁ ରଜ ସେଲିବ୍ରେଟ କରିଛି ତାଠୁ ବଡ଼ ଖୁସିର କଥା ମୋ ପାଇଁ କିଛି ହେବନି ମୁଁ ସ୍ପେଶିଆଲ ଯେତେବେଳେ 2009 ଡିପିଏଲ ଡ୍ୟାନ୍ସ ପ୍ରିମିୟମ ଲିଗ୍ରେ ପାର୍ଟିସିପେସନ କରିଥିଲି ସେଠି ମୋତେ ଅସଦବାସୀ କହିଥିଲେ ଯେ ତୁମେ ଆମ ଆଦମୀ ଫରକ ହେ ଯେଉଁଟାକି ମୁଁ କହିଥିଲି ଯେ ମୁଝମେ ଓର ଆମ ଆଦମୀ ଫରକ ନାହିଁ ଓ ଲୋକ ଫୋର ହ୍ୱିଲର ଚଲାତେ ମେ ବି ଫୋର ହ୍ୱିଲର ଚଲାତା ହୁଁ ଓ ଲୋକ ଟୁ ହ୍ୱିଲର ଚଲାତେ ମେ ବି ଟୁ ହ୍ୱିଲର ଚଲାତା ହୁଁ ଇସଲେ ମୁଝମେ ଓର ଆମ ଆଦମୀ ଫରକ ନାହିଁ ସେନୁଠୁ ଗୋଟେ ଚିନ୍ତା କଲି ଯେ ମୁଁ ଗୋଟେ ଏମିତିଆ ଅନୁଷ୍ଠାନ ତିଆରି କରିବି ଯେଉଁଥିରେ କି ଡିସାବଲ ନର୍ମାଲ ମିଶିକି ନାଚିବେ ତାଙ୍କ ଭିତରେ କିଛି ଫରକ ନଥିବ ଆଉ ବେସିକାଲି ଏଇ ଯେଉଁ ରଜରାଣୀ କରିବାର ମୂଳ ଉଦ୍ଦେଶ୍ୟ ଏଇଟା 3 ବର୍ଷ ହୋଇଗଲାଣି ଏଇଟା କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆପଣମାନେ ଯେକୌଣସି ରିଆଲିଟି ଶୋ ଦେଖନ୍ତୁ ତା ଦେହରେ ଯଦି ଗୋଟେ ଡିସାବଲ ପାର୍ଟିସିପେସନ କରୁଛନ୍ତି ତାକୁ ଆଇଦର ମାନେ ଗୋଟେ ଯେଉଁ କହନ୍ତି ଦୟାର ପାତ୍ର ଯେଉଁଟା ଦେଖନ୍ତି ସ୍ପେଶାଲ ସବୁବେଳେ ଦେଖନ୍ତି ଆପଣ ମାନେ ମାର୍କ କରିଥିବେ ଯଦି ନର୍ମାଲ କାର୍ଯ୍ୟକ୍ରମ ଗୋଟେ ଫିଜିକାଲି ଚ୍ୟାଲେଞ୍ଜ ପିଲା ପାର୍ଟିସିପେଟ କରେ ତାକୁ ସେମାନେ ସ୍ପେଶାଲ ଦେଖନ୍ତି ଯେଉଁଟାକି ମୁଁ କେବେ ବି ଭାବେନି ଯେ ମୋତେ କିଏ ଗୋଟେ ସ୍ପେଶାଲ ଦେଖୁ ମାନେ ସମସ୍ତଙ୍କଠୁ ଡିଫରେଣ୍ଟ ଆପଣମାନେ ସମସ୍ତେ ଦେଖୁଥିବେ ଯଦି ଗୋଟେ ନର୍ମାଲ ପିଲା ପରଫର୍ମାନ୍ସ କରିବେ ଗୋଟେ ଡିଜାବଲ ପରଫର୍ମାନ୍ସ କଲା ମାନେ ନିଶ୍ଚିତ ଗୋଟେ ଦୟା ଯେଉଁ ଶବ୍ଦଟା ସେଇଟା ମନ ଭିତରେ ସେମାନଙ୍କର ବାହାରେ ତ ମୁଁ ଚାହେଁ ଯେ ଡିଜାବଲମାନଙ୍କୁ କିଏ ଦୟାର ପାତ୍ର ନ ଭାବନ୍ତୁ ତେଣୁକରି ମୁଁ କହିଲି ଆମେ ଡିଜାବଲ ହେଲେ ଡିଜାବଲ ଭଉଣୀମାନେ ବି କରିବେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆପଣମାନେ ସମସ୍ତେ ଆପଣମାନେ ସମସ୍ତେ ଦେଖୁଛନ୍ତି ସବୁ ଡିସାବଲ କେତେ ସୁନ୍ଦର ପରଫର୍ମାନ୍ସ କରୁଛନ୍ତି ତାଙ୍କ ପାଖରେ ବି ଟ୍ୟାଲେଣ୍ଟ ଅଛି ତ ସେଥିପାଇଁ ଏଇଟା ହେଉଛି ମୁଖ୍ୟ ଉଦ୍ଦେଶ୍ୟ ଡିସାବଲ ଝିଅମାନେ ବହୁତ ଜାଗାରେ ପାର୍ଟିସିପେସନ କରିବା ପାଇଁ ଚାନ୍ସ ପାଆନ୍ତିନି ପୁଅମାନଙ୍କ ଅପେକ୍ଷା ତେଣୁକରି ଏଇଟା ସ୍ପେଶାଲ ରଜରେ ହିଁ କରାହେଲା ରଜ ପାଇଁ ସ୍ପେଶାଲ ଡିସାବଲ ଝିଅମାନଙ୍କ ପାଇଁ ଦେଖନ୍ତୁ ହରିହର ଆର୍ଟ ଆଣ୍ଡ କଲଚର ଏକାଡେମୀ ହେଉଛି ଗୋଟେ ଏମିତିକା ସଂସ୍ଥା ଯେଉଁଥିରେ କି ଡିଜାବଲମାନଙ୍କୁ ପ୍ଲାଟଫର୍ମ ଦିଆଯାଏ ଏଇ ପ୍ରୋଗ୍ରାମରେ ଯେଉଁମାନେ ପାର୍ଟିସିପେସନ କରୁଛନ୍ତି ସେମାନଙ୍କୁ ଆମେ ବାହାରେ ଅନ୍ୟମାନେ ପ୍ରୋଗ୍ରାମରେ ସବୁ ମୁଁ ଯେଉଁ ଯେଉଁ ଷ୍ଟେଜ୍ ସବୁ ଯାଏ ଯେଉଁଠି ପ୍ରୋଗ୍ରାମ କରିବା ପାଇଁ ଯାଏ ତ ଆମେ ସେମାନଙ୍କୁ ଚାନ୍ସ ଦେଉ ଯେଉଁମାନେ କି ସେମାନେ ନିଜେ ବି ବାହାରେ ପରଫର୍ମାନ୍ସ କରିକି 2 ପଇସା ରୋଜଗାର କରିପାରନ୍ତି ଆପଣ ବି ଗୋଟେ ସ୍ୱତନ୍ତ୍ର ଗୋଟେ ଫିଲ୍ମ ସବ୍ୟସାଚୀ ଭାଇର ଆସୁଛି ମାଲ ମୋ ଜୀବନ ମାଟି ତା ଦେହରେ 60-70 ଡିସାବଲ ପିଲା ପରଫର୍ମାନ୍ସ କରିଛନ୍ତି ତ ଏଇସବୁ ପ୍ରୋଗ୍ରାମ ସେମାନେ ଇନସ୍ପାୟାର ହୁଅନ୍ତି ଦୃଢ଼ ଇଚ୍ଛାଶକ୍ତି ଆଉ ମନୋବଳ ସାମ୍ନାରେ ସବୁ ପ୍ରତିବନ୍ଧକ ହାରମାନେ ଏଇ ଜିନିଷ ଆମେ ଏଇ ପିଲାମାନଙ୍କଠୁ ଶିଖିଥାଉ ଯେଉଁମାନେ କି ଭିନ୍ନକ୍ଷମ ଯେଉଁମାନେ ଡିଫରେଣ୍ଟଲି ଏବଲ୍ଡ ଆଉ ବହୁତ ପ୍ରାଉଡ୍ ଫିଲ୍ ହୁଏ ଯେତେବେଳେ ଏମାନଙ୍କ ସହିତ କିଛି ଗୋଟେ ସୁଯୋଗ ମିଳେ ସମୟ ବିତେଇବା ପାଇଁ କାହିଁକିନା ସେମାନଙ୍କୁ ଦେଖିଲେ ଆମେ ଇନସ୍ପାୟାର୍ଡ ହୋଇଯାଉ ଯେ ଆମେ ଆହୁରି ବହୁତ କିଛି କରିବା ବାକି ଅଛି ଆମ ତାଙ୍କଠୁ ବହୁତ କିଛି ଶିଖିବା ବାକି ଅଛି ଆଉ ଆଜି ରଜ ସେଲିବ୍ରେସନ୍ ମୁଁ କରିଛି ଏଇ କୁନି କୁନି ପିଲାମାନଙ୍କ ସାଙ୍ଗରେ ଯେଉଁମାନେ ଏତେ ଟ୍ୟାଲେଣ୍ଟେଡ୍ ଆଉ ଏତେ ମାତ୍ରାରେ ସେମାନେ ସାହସୀ ଆଉ ଆଜି ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ହେଉଛି ରଜର ରାଣୀ ବଛା ହେଉଛି ତ ରଜର ରାଣୀ ବାଛିବାରେ ମୁଁ ବି ଆଜି ଆସିକି ପହଞ୍ଚି ଯାଇଛି ଗୋଟେ ବହୁତ ଖୁସିର ମାହୋଲ ଏଠି ଏଠି କମ୍ପିଟିସନ୍ ଜମାରୁ ନାହିଁ ଏଠି ଗୋଟେ ଏନକରେଜମେଣ୍ଟ ଅଛି ଆଉ ସେଇ ଏନକରେଜମେଣ୍ଟ ହେଉଛି ଆମମାନଙ୍କ ପାଇଁ ଏଥର ରଜରେ ଯଦିଓ ଆଜି ରଜ ସେଲିବ୍ରେସନ୍ ମୋ ପାଇଁ ଜମାରୁ ନାହିଁ କାହିଁକିନା
जस्ट एवं फानी आसीला एत बड़ क्षयति घटी ओडार तो खुशीर महल तो जमा ना कि जहाँ भी आम ओडावासी से साहसी मनोवृत्ति आम रखुजे गोटे थर भांगिगले कि नईगले आउ थे ठिया हो उठबार साहस रखी था तो से आम आउ थे पुणी एकाठी होकाठी आउ थे रज सेलिब्रेट करुशी नी खुशी मनवाई आ भविष्य तो आउ थे निजी स्ट्रंग करने एकाठी हो बहुत भल लगुच ये आसिक मुझे तो गल थर विनर होती भावुँ एथर भी अलग किए विनर हूँ मोठार आहरी भला डांस करूँ आउ विनर हूँ।